ବର୍ଷର ନୂଆ ଫଳ ତ ଖିଆ ଚାଲିଛି। ବର୍ଷରେ ଥରେ ମାତ୍ର ଆସୁଥିବା ଏଇ ପର୍ବଟିକୁ ପାଳିମି କି ନାହିଁ? ସକାଳ ସକାଳ ଉଠିଲା ପରେ ଗେଲି ଆଉ ମୁଁ ରେଡି ହେଇ ବାହାରି ପଡିଥିଲୁ ଗୋଟେ ଭିଡିଓ ସୁଟ୍ କରିବା ପାଇଁ। କିନ୍ତୁ ଆଉ କିଛି ଦିନ ପରେ ଆମ ରଜ ପର୍ବ ଆସୁଛି, ସେଇଥିପାଇଁ କି ଆଜି ଆମେ ବାହାରିଛୁ ଗୋଟେ ଭିଡିଓ ସୁଟ୍ କରିବା ପାଇଁ। ହେଲେ ଭିଡିଓଟି ଯେ କେମିତି ବନେଇବୁ ଟିକେ ବି କିଛି ଜଣା ନଥିଲା, ସେଇଥିପାଇଁ କି ଆମେ ଦୁଇ ଜଣ ଯାକ ମିଶିକି କିଛି ଗୋଟେ ଭିଡିଓ ବନେଇବା ପାଇଁ ପ୍ଲାନ୍ କରୁଥିଲୁ। ରଜରେ ସିନା ଲୋକମାନେ କୁହନ୍ତି ଝିଅ ମାନେ କେବଳ ବହୁତ ଖୁସି ହେଇଥାନ୍ତି, ଲୋକମାନେ ହୁଏତ ଜାଣିନାହାନ୍ତି ଆମ ପୁଅ ମାନଙ୍କର ବି ବହୁତ ଖୁସି। ଏତିକି ଭିତରେ ଆମ ବାଡିର ଗୋଟେ ଲୋକେସନ ଆମେ କିଛି ସୁଟିଂ କରିନେଇଥିଲୁ, ହେଲେ ଜଣା ନଥିଲା ଯେ ସୁଟିଂ ସରିଲା ପରେ କେମିତି ଭିଡିଓଟି ଲାଗିବ। ଭିଡିଓ ସୁଟ୍ କରିବା ବେଳେ ମୋର ଆଉ ଜଣଙ୍କ ଉପରେ ନଜର ପଡିଲା। ବହୁତ ଦିନରୁ ତା ସହିତ କେବେ ବି ଦେଖା ହିଁ ନାହିଁ। ଆଜି ଯେମିତି ସେ ମତେ ଦେଖିଛି ମୋ ପାଖକୁ ଧାଇଁ ଆସିଲା। ହୁଏତ ଆପଣ ମାନେ ଏହାକୁ ପୂର୍ବ ଭିଡିଓରେ ନିହାତି ଦେଖିଥିବେ, ଯୋଉମାନେ ଦେଖିନାହାନ୍ତି ଯାଇକି ମୋ ଚ୍ୟାନେଲରେ ଭିଡିଓ ଅଛି ନିହାତି ଦେଖିପାରିବେ। ପାଖାପାଖି 3-4 ମାସ ହବ ମୋର କାଲୁ ସହିତ ଦେଖା ହିଁ ନାହିଁ, ସେଇଥିପାଇଁ କି ଏତେ ଦିନ ପରେ ଦେଖିଲା ପରେ ସେ ମତେ ଦେଖିକି ବହୁତ ଖୁସି ହେଇଯାଇଥିଲା। ଜୀବନରେ ବହୁତ ସାରା ମଣିଷ ମାନଙ୍କୁ ମୋ ଠାରୁ ଛାଡିକି ଯିବାର ଦେଖିଛି, ଇଏ ତ ଗୋଟେ କୁକୁର ଯାହାକୁ ମୁଁ ମାତ୍ର ଥରେ ଭଲ ପାଇଥିଲି, ସେ ଆଜି ପର୍ଯ୍ୟନ୍ତ ବି ମତେ ଭୁଲି ନାହିଁ। ଥରେ ସାଙ୍ଗମାନେ ଏ ମଣିଷ ଠାରୁ ନାହିଁ ପଶୁ ଜୀବ ମାନେ ବହୁତ ଭଲ। ଏତିକି ଭିତରେ ପାଖାପାଖି ଆମେ ସବୁ କିଛି ଭିଡିଓ ସୁଟ୍ କରିନେଇଥିଲୁ, ପାଇଁ ତ ଅଲରେଡି ଭିଡିଓ ସୁଟ୍ ସରିଗଲା। ଆପଣ ମାନେ କଣ ପାଇଁ ୱେଟ୍ କରୁଛନ୍ତି? ଜଲ୍ଦି ଜଲ୍ଦି ଭିଡିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଭିଡିଓଟିକୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଜଲ୍ଦି ଗୋଟେ ସବସ୍କ୍ରାଇବ ଆଉ ଫଲୋ କରିଦିଅନ୍ତୁ। ମିତ୍ରେ ମୋ 10K ହବା ପାଇଁ ଆଉ ମାତ୍ର କିଛି ଫଲୋ ବାକି ଅଛି। ମୋର ଆଶା ଯେ ମୋ ରଜ ପୂର୍ବରୁ 10K ପୁରା ହେଇଯିବ। ବାକି ଆପଣ ମାନଙ୍କ ସପୋର୍ଟ ମତେ ନିହାତି ଦରକାର। କଣ ସପୋର୍ଟ କରିବେ ତ? ରହିଲି, କାଲି ପୁଣି ନେକ୍ସଟ ଭିଡିଓରେ ନିହାତି ଦେଖା ହବ। ରହିଲି, ଜୟ ଜଗନ୍ନାଥ।